ପିଲାମାନେ, ଆମେ ଆଗରୁ ଜାଣିଛୁ ଯେ ଆମର ଚାରିପଟେ ଥିବା ବସ୍ତୁ ପଦାର୍ଥ ଗୁଡ଼ିକ ପ୍ରାୟତଃ ତିନିଟି ରୂପରେ ଆମେ ଦେଖିଥାଉ। କ'ଣ ନା, ଗୋଟେ ହେଲା ମୌଳିକ, ଯୌଗିକ, ମୌଳିକ ଆଉ ଗୋଟେ ହେଲା ଯୌଗିକ, ଆଉ ଗୋଟେ ହେଇଥାଏ କ'ଣ ନା ମିଶ୍ରଣ ରୂପେ ଦେଖିଥାଉ। ଏଇ ତିନିଟି ଭାବରେ ଦେଖିଥାଉ। ମୌଳିକ ବିଷୟରେ ତୁମେ ପଢ଼ିଛ ଯେ ମୌଳିକରେ କେବଳ ଗୋଟିଏ ପ୍ରକାର ପରମାଣୁ ଥାଏ, ଗୋଟିଏ ପ୍ରକାରର, ଠିକ୍ ଅଛି। ତେଣୁ ଯଦି ମୁଁ ପଚାରିବି ତୁମେ କି ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଜଣା ଅଛି, ତୁମେ ସେ କଥା କହିପାରିବ କି? ଯଦି ନୁହେଁ, ଆମେ କିଛି ପିଲାମାନେ ଜାଣିଥିବେ ଯେ ଏପର୍ଯ୍ୟନ୍ତ 118ଟି ମୌଳିକ ଥିବା ଜଣାପଡ଼ିଲାଣି। ତେଣୁ ସେଥିରୁ କ'ଣ ହୁଏ ନା ମୌଳିକର ପ୍ରକୃତି, ଯେଉଁଟା କ'ଣ କିଛି ମୌଳିକ ଥାଏ ଯେଉଁଟା ପ୍ରକୃତିରେ ମିଳିଥାଏ, ନ୍ୟାଚୁରାଲ ଯେଉଁଟା ଆମେ କହିଥାଉ ପ୍ରକୃତିରେ ମିଳିଥାଏ, ଆଉ କିଛି କ'ଣ ହୋଇଥାଏ ନା କୃତ୍ରିମ। କୃତ୍ରିମ ରୂପେ ଆମେ ତାକୁ କ'ଣ ସେ ମୌଳିକ ଗୁଡ଼ା ପାଇଥାଉ। ଆଉ ସେଗୁଡ଼ିକ କ'ଣ କରୁଛନ୍ତି ସେମାନେ, ସେଗୁଡ଼ିକୁ ବୈଜ୍ଞାନିକମାନେ ଯେଉଁ କୃତ୍ରିମ ଯେଉଁଗୁଡ଼ା ହେଲା ସେମାନେ କ'ଣ କରୁଛନ୍ତି, ବୈଜ୍ଞାନିକ ଲାବରେଟୋରୀରେ କ'ଣ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ପ୍ରସ୍ତୁତ କରୁଛନ୍ତି, ଠିକ୍ ଅଛି। ତେଣୁ ଆମେ ଯଦି ଦେଖିବା ପ୍ରାୟ 1800 ବେଳକୁ ପ୍ରାୟତଃ କେତେ 30ଟି ମୌଳିକ ଆବିଷ୍କୃତ ହୋଇଥିଲା, 30ଟି ମୌଳିକ 1800। ତେଣୁ ଏଇ ଯେଉଁ ପ୍ରକୃତିରେ ଯେଉଁ ଆମ ମୌଳିକ ଗୁଡ଼ା ମିଳିଥାଏ, ସେ ଗୋଟେ ପ୍ରକୃତି ମାନେ ଆମେ ଦେଖୁଥିବା କ'ଣ ଏୟାର ଅଛି, ମନେକର ବାୟୁ ଏୟାର, ଏଇଠି ଲେଖା ହେଇଛି ଏୟାର, ଆଉ ନିଆଁ ପୃଥିବୀରୁ କିଛି ମିଳିଥାଏ, ଆଉ ୱାଟର, ଏଥିରୁ ଏ ମୌଳିକ ଗୁଡ଼ା ସୃଷ୍ଟି ହୋଇଥାଏ। ସୃଷ୍ଟି ହେବା ଫଳରେ ଆମେ ଏଇ ମୌଳିକ ଗୁଡ଼ା ସବୁ ପାଇଥାଉ 118 ମୌଳିକ। ଆମେ ତା'ପରେ କ'ଣ କରିବା ଏବେ ଜାଣିବା, ତେଣୁ ଆମେ କ'ଣ ଦେଖିଲେ ଯେ ସମୟ କ୍ରମେ କ୍ରମେ ମୌଳିକର ଆବିଷ୍କାର ହେବାରୁ ବୈଜ୍ଞାନିକମାନେ କ'ଣ କଲେ ନା ମୌଳିକଗୁଡ଼ିକର ପ୍ରକୃତି ସମ୍ବନ୍ଧରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରିବାରେ ଲାଗିପାରିଲେ। ତେଣୁ ଏତେ ଗୁଡ଼ିଏ ମୌଳିକ ଧର୍ମ ମଧ୍ୟରେ କି ସାମଞ୍ଜସ୍ୟ ଅଛି, ଆମେ ଜାଣିଛୁ ସେ ଯେଉଁ 118ଟି ମୌଳିକ ରହିଲା ତା ଭିତରେ କିଛି ସାମଞ୍ଜସ୍ୟ ଅଛି କି, କିଛି ପାର୍ଥକ୍ୟ ଅଛି କି, ହେଲା କି, ତାହା ଜାଣିବା ପାଇଁ ବୈଜ୍ଞାନିକ ପାଇଁ ବହୁତ ପ୍ରକାର ଚେଷ୍ଟା ଆଉ ପ୍ରଚେଷ୍ଟା କଲେ। ତେଣୁ ମୌଳିକ ଗୁଡ଼ିକ ବିଷୟରେ ଯାହା ସବୁ ଜଣାଥିଲା ସେସବୁକୁ ନେଇ କିପରି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜାଯାଇପାରିବ ସେ ଦିଗରେ ବହୁତ ଚେଷ୍ଟା କରାଗଲା। ମୌଳିକ ବିଷୟରେ ଅଧ୍ୟୟନ ଅନୁଧ୍ୟାନ ଶୃଙ୍ଖଳିତ ଓ ସରଳ କରିବା ଆଉ ଏହିସବୁ କ'ଣ ଏ ପ୍ରଚେଷ୍ଟାର ଉଦ୍ଦେଶ୍ୟ ଥିଲା, ହେଲା। ତା'ପରେ ଆମେ ପଢ଼ିବା ମୌଳିକର ଶ୍ରେଣୀକରଣ ପାଇଁ ପ୍ରାରମ୍ଭିକ ଉଦ୍ୟମ, ଏର୍ଲି ଆଟେମ୍ପ୍ଟ, ମାନେ ବୈଜ୍ଞାନିକ ପ୍ରଥମ ମାନେ ପ୍ରାରମ୍ଭିକ ଉଦ୍ୟମ କ'ଣ କରୁଥିଲେ, ପ୍ରାରମ୍ଭିକ ଉଦ୍ୟମ କ'ଣ ଥିଲା ବୈଜ୍ଞାନିକମାନଙ୍କର ନା ପ୍ରକୃତି ଭିତରେ ବିଭିନ୍ନ ପ୍ରକାର ନିର୍ଜୀବ ଓ ସଜୀବକୁ କିପରି ଶ୍ରେଣୀକରଣ କରାଯାଇପାରିବ ସେଇଟା ହେଲା କ'ଣ ସେମାନେ ଆରମ୍ଭ କଲେ। ସେ ବିଷୟରେ ଆମେ ଶିକ୍ଷା କରି ଚାଲିଛୁ, ଏପର୍ଯ୍ୟନ୍ତ ସମସ୍ତେ ଆମେ ଶିକ୍ଷା କରି ଚାଲିଛୁ ନିର୍ଜୀବ ଓ ସଜୀବମାନଙ୍କୁ କିପରି ଶ୍ରେଣୀକରଣ କରାଯାଇପାରିବ। ମାନେ ଅନ୍ୟ କେତେକ ପରିସ୍ଥିତିରେ ପ୍ରାୟ କ'ଣ କରିଥାଏ ନା ପ୍ରକୃତି ଭିତରେ ଥିବା ସୁବ୍ୟବସ୍ଥାର ଉଦାହରଣମାନେ ଆମେ ଦେଖିଥାଉ। ପ୍ରକୃତିରେ କ'ଣ ସବୁ ଆମେ ଦୈନନ୍ଦିନ ଜୀବନରେ ସବୁ କ'ଣ ଦେଖିବା, ମାନଙ୍କର ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଉଦାହରଣ ନେବା, ଗୋଟେ ଦୋକାନ ଦେଖିବା। ଆମେ ଯେଉଁ ଯାଇଛୁ ଯେକୌଣସି ଗୋଟେ ଦୋକାନ, ଯେଉଁ ଗ୍ରୋସରୀ ଦୋକାନ ହେଉ କିମ୍ବା ଶାଢ଼ୀ ଦୋକାନ ହେଉ କିମ୍ବା ଯେକୌଣସି ଡ୍ରେସ୍ ଚପଲ ଦୋକାନ ହେଉ ଯାହା ବି ହେଉ, ମାନଙ୍କର ଏଠି ଗୋଟେ ଦୋକାନ ଗୋଟେ ଦିଆହେଇଛି, ଗୋଟେ ଜଣେ ବାବୁ ବସିଛନ୍ତି ଦୋକାନ। ଆମେ କ'ଣ ଦେଖୁଛେ ନା ବିଭିନ୍ନ ପ୍ରକାର ଥାକ ସବୁ ଅଛି, ଥାକ ନମ୍ବର 1, ଥାକ ନମ୍ବର 2, ଏମିତି ସବୁ ଥାକ ହେଇକି ସବୁ ସଜା ହେଇଛି, ହେଲା କି। ତା ଭିତରେ କ'ଣ ଦେଖିବା ନା ଗୋଟେ ଥାକରେ ସେଇ ସମାନ ଟାଇପ୍ର ମନେକର ଆମେ ଦେଖୁଥିବା କ'ଣ ଟୁଥପେଷ୍ଟ ଅଛି, ହେଲା କି, ଆଉ କିଛି ମସଲା ଡବା ଅଛି, ବିସ୍କୁଟ ଡବା ଅଛି, ଚା ପ୍ୟାକେଟ୍ ଅଛି, ଏମିତି ସବୁ ବିଭିନ୍ନ ପ୍ରକାର ଥାକରେ ସଜା ହେଇଛି। କାହିଁକି ନା ଏଇଟା କ'ଣ କରିବେ ନା ମନେକର ଜଣେ କଷ୍ଟମର ଆସିଲା, ତାକୁ ସେ ଦୋକାନୀ କ'ଣ ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ଖୋଜିକି ସାଙ୍ଗେ ସାଙ୍ଗେ ଦେଇପାରୁଥିବା, ସେ ମାନେ ବିଭିନ୍ନ ପ୍ରକାର କମ୍ପାନୀ ନେଇକି ସେଇଟା ସବୁ କ'ଣ କାଟାଗୋରୀ ବା ଅଲଗା ଅଲଗା ରଖାଯାଇଛି। ତେଣୁ ଏହିପରି ବିଭିନ୍ନ ପ୍ରକାର ଜିନିଷକୁ ଯଥାରୀତି ସଜା ହେଇକି ରଖାଯାଇଛି, ଠିକ୍ ଅଛି। ତେଣୁ ବୈଜ୍ଞାନିକମାନେ ମଧ୍ୟ ସେଭଳି ଚିନ୍ତା କଲେ, ତାଙ୍କର ଚିନ୍ତାଧାରା ମଧ୍ୟ ସେମିତି ଥିଲା। ସେ କ'ଣ କଲେ ନା ମୌଳିକ ଗୁଡ଼ିକୁ ମଧ୍ୟ ସେମାନଙ୍କର ପ୍ରକୃତି ଅନୁଯାୟୀ ସଜାଇ ଶ୍ରେଣୀକରଣ କରିବାକୁ ଚେଷ୍ଟା କଲେ। ପ୍ରକୃତିମାନଙ୍କର ଦେଖିଲେ ଚା ପ୍ୟାକେଟ୍, ଚା'ର ପ୍ରକୃତି ଚା ହିଁ ହେବ ସେଥିରୁ, ତେଣୁ ସେଠି ଚା ଥାକରେ ହିଁ ରଖାଯାଇଛି। ସେମିତି ମୌଳିକମାନଙ୍କର ଯଦି ପ୍ରକୃତି ସମାନ ଅଛି, ତାକୁ କ'ଣ କରିବେ ବୈଜ୍ଞାନିକମାନେ କ'ଣ କଲେ ନା ସେ ଗୋଟେ ଥାକ ବା ଗୋଟାଏ ଶ୍ରେଣୀକରଣ କରିବାକୁ ତାକୁ କ'ଣ କଲେ ଚେଷ୍ଟା କଲେ, ହେଲା। ତେଣୁ ସେଥିପାଇଁ କ'ଣ କଲେ ବିଭିନ୍ନ ପ୍ରକାର କ'ଣ ସବୁ ଉଦ୍ୟମ ସବୁ ବୈଜ୍ଞାନିକମାନେ
ଆରମ୍ଭ କଲେ। ତେଣୁ ଅତି ଯଦି ପୁରାତନ କାଳରେ ଆମେ ଦେଖିବା ମଳିକୁଡ଼ିଆ ସବୁ ଆମକୁ କ'ଣ ଆଣିଥିଲେ ପୁରାତନ କାଳରେ, ବହୁତ ପୁରାତନ କାଳରେ ଦେଖିବା ଆମେ, ପୁରାତନ କାଳରେ କ'ଣ ଥିଲା ନା ମୌଳିକଟା ସାଧାରଣତଃ ଆମେ ଦୁଇ ଭାଗରେ ଦେଖିଥିଲୁ। ଆମେ ଆଗରୁ ପଢ଼ିଛୁ ଧାତୁ ଆଉ ଅଧାତୁ ବିଷୟରେ, ତା ବିଷୟରେ ମୁଁ କହୁନି ଧାତୁ କ'ଣ ଅଧାତୁ କ'ଣ, ଆମେ ଜାଣିଛୁ ଧାତୁ ଆଉ ଅଧାତୁ ଏ ଦୁଇଟା କ'ଣ ଆଗରୁ ସେମାନେ ଜଣାଇଥିଲେ। ପରବର୍ତ୍ତୀ କାଳରେ ସେମାନେ କ'ଣ ହେଲା ମୌଳିକ ସେଗୁଡ଼ିକର ଧର୍ମ ସମ୍ବନ୍ଧରେ ଆମର ଜ୍ଞାନ ବଢ଼ିଲା। ଆମେ ତାର ଧର୍ମ ଜ୍ଞାନ ବିଷୟରେ ଆଗରୁ ଜାଣିନଥିଲୁ, ପୁରାତନ କାଳରେ ଜାଣିନଥିଲୁ, ତାପରେ ଆମର ସବୁ ଜ୍ଞାନ ବଢ଼ିଲା ତାର ଧର୍ମ ବିଷୟରେ ଜାଣିବା ପାଇଁ ହେଲା। ତେଣୁ ଧର୍ମ ବିଷୟରେ ଜାଣିକି ଆମେ ତାକୁ କ'ଣ କଲେ ନା ଚେଷ୍ଟା, ସେଥିପାଇଁ ବୈଜ୍ଞାନିକ କ'ଣ କଲେ ଶ୍ରେଣୀକରଣ କରିବା ପାଇଁ ଚେଷ୍ଟା କଲେ। ତେଣୁ ଆମର ଏଇ ଟପିକ୍ରେ ଯେଉଁ ଆମେ ଯେଉଁ ପଢ଼ୁଛେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ବା ପିରିୟଡ଼ିକ୍ କ୍ଲାସିଫିକେସନ୍ ଏଲିମେଣ୍ଟ, ତାର ଆରମ୍ଭରୁ କ'ଣ ଥିଲା ଆପଣ ପ୍ରଥମେ ପଢ଼ିବା କ'ଣ ଡୋଭେନିୟର୍ସ ଟ୍ରାଏଡ଼୍ସ। ଡୋଭେନିୟର୍ସ ଟ୍ରାଏଡ଼୍ କ'ଣ କଲେ ନା ଡୋଭେନିୟର୍ସ ଜଣେ ରସାୟନବିତ୍ ବା କେମିଷ୍ଟ ଜଣେ, ତାଙ୍କ ଅଠରଶହ ସତର ମସିହାରେ କ'ଣ କଲେ, ସେ କ'ଣ କଲେ ନା ଅନୁରୂପ ଧର୍ମ ଥିବା ମୌଳିଗୁଡ଼ିକୁ ନେଇ ଗ୍ରୁପ୍ କରି ସଜାଇବା ଆରମ୍ଭ କଲେ ହେଲା। ଅନୁରୂପ କ'ଣ ନା ଅନୁମାନ ଯେଉଁଥିରେ ତା'ର କିଛି ସାମଞ୍ଜସ୍ୟ ରହୁଥିବ। ତେଣୁ ସେ କ'ଣ କଲେ ନା ଟ୍ରାଏଡ଼୍, ତା'ପରେ ଡୋଭେନିୟର୍ସ ଟ୍ରାଏଡ଼୍ କ'ଣ, ଟ୍ରାଏ ମିନ୍ସ ତିନି, ଥ୍ରୀ ବା ତିନି, ଆମେ ତାକୁ ତିନି କହିଥାଉ। ସେ କ'ଣ କଲେ ନା ତିନୋଟି ଲେଖାଏଁ ମୌଳିକର କେତୋଟି ଗ୍ରୁପ୍କୁ ସେ ବାଛିଲେ ହେଲା। ତେଣୁ ଏହି ଗ୍ରୁପ୍ ଗୁଡ଼ିକୁ ସେ କ'ଣ କଲେ ଟ୍ରାଏଡ଼୍ ବା ତିନି କହିଲେ। ତେଣୁ ସିଏ ଦର୍ଶାଇଲେ ଯେ ପ୍ରତି ଟ୍ରାଏଡ଼୍ ଥିବା ମୌଳିଗୁଡ଼ିକୁ ସେମାନଙ୍କର ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ, ଏ ଯେଉଁ ପାରମାଣବିକ ବସ୍ତୁତ୍ୱ କ'ଣ ଅଛି, କ୍ରମରେ ସଜାଇଲେ ମଧ୍ୟସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ କ'ଣ ହେବ, ପ୍ରାୟତଃ ସମାନ ହେବ, ଏକ୍ଜାକ୍ଟ ନହେଲେ ବି ପ୍ରାୟ ସମାନ ହେବ। ତେଣୁ ଏଇଭଳି ଏକ ଗ୍ରୁପ୍ କ'ଣ କଲେ ସେ ଡୋଭେନିୟର୍ କହିଲେ, ଡୋଭେନିୟର୍ସଙ୍କ ଟ୍ରାଏଡ଼୍। ଏଥିରେ ଏଇଠି ଗୋଟେ ସାରଣୀ ଦିଆଯାଇଛି, ମନେକର ଗ୍ରୁପ୍ ଏରେ ଏଠି କ'ଣ ଅଛି ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ଆର୍ସେନିକ୍ ଅଛି, ଗ୍ରୁପ୍ ବିରେ କ୍ୟାଲସିୟମ୍, ଷ୍ଟ୍ରୋସିୟମ୍ ଆଉ ବେରିୟମ୍ ଅଛି, ଗ୍ରୁପ୍ ସିରେ କ'ଣ ଅଛି କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡ଼ିନ୍ ଅଛି, ତିନୋଟି, ଏଥିରେ 1, 2, 3 ସେମିତି ସବୁ ଗ୍ରୁପ୍ରେ କ'ଣ ତିନୋଟି ଲେଖା ସେ ନେଲେ। ଆମେ ଯଦି ଦେଖିବା ଆମମାନଙ୍କର କ୍ୟାଲସିୟମ୍ କଥା ଦେଖାଯାଉ, କ୍ୟାଲସିୟମ୍ର ପାରମାଣବିକ ବସ୍ତୁ କେତେ 40, ତେଣୁ ଆଉ ବେରିୟମ୍ର କେତେ 37। ଆମେ ତାଙ୍କର କ'ଣ ପଢ଼ିଲେ, ଆମେ ତାଙ୍କର ଡୋଭେନିୟର୍ସଙ୍କ ସେ ଯେଉଁ ଦେଲେ ତଥ୍ୟଟା, ସେ କ'ଣ କହିଲେ ନା ପ୍ରତି ଟ୍ରାଏଡ଼୍ ଥିବା ମୌଳିକ ଗୁଡ଼ିକୁ ସେମାନେ କ'ଣ କଲେ ସେମାନଙ୍କ ବର୍ଦ୍ଧିତ ପାରମାଣବିକ ବସ୍ତୁରେ ସଜାଇଲେ। ବର୍ଦ୍ଧିତ ମାନେ ଏଇଟା ବର୍ଦ୍ଧିତ, ମୁଁ ଯେଉଁ ତୀର ଚିହ୍ନ ଦେଉଛି ଏଇଟା ବର୍ଦ୍ଧିତ ହିସାବରେ ହେଇଛି, 40 ତା'ପରେ ବଢ଼ୁଛି ନା, ତେଣୁ ବର୍ଦ୍ଧିତ ହିସାବରେ ସେଇଟା ଦିଆହେଇଛି। ତେଣୁ ସେ କ'ଣ କହିଲେ ସଜାଇଲେ ଯେ ମଧ୍ୟସ୍ଥାନ ଆର ମଧ୍ୟ ଯେଉଁଠି କ୍ୟାଲସିୟମ୍, ଷ୍ଟ୍ରୋନ୍ସିୟମ୍ ଆଉ ବେରିୟମ୍ ଯଦି ନେବା ଆର ମଧ୍ୟଟା କେଉଁଟା ହେବ, ଷ୍ଟ୍ରୋନ୍ସିୟମ୍ ହେବ, ଷ୍ଟ୍ରୋନ୍ସିୟମ୍ ଏସ୍ଆର୍ ହେଲା। ତେଣୁ ମଧ୍ୟସ୍ଥାନ ତା'ର ପ୍ରସ୍ତୁତ କ'ଣ, ସେ ତ ବୋଧେ ନା ଦୁଇଟା ମୌଳିକ, ଦୁଇ ଆଉ ବାକି ଦୁଇଟା କେଉଁଟା, କ୍ୟାଲସିୟମ୍ ଆଉ ଷ୍ଟ୍ରୋନ୍ସିୟମ୍। ଷ୍ଟ୍ରୋନ୍ସିୟମ୍ର କ'ଣ, କ୍ୟାଲସିୟମ୍ ଆଉ ଷ୍ଟ୍ରୋନ୍ସିୟମ୍ ଏ ଦୁଇଟାର କ'ଣ ହେବ, ହାରାହାରି ପାରମାଣବିକ ବସ୍ତୁ ସଙ୍ଗେ କ'ଣ ହେବ, ସମାନ ହେବ। ଦେଖ ଆମେ ଯଦି ମିଶାଇବା ତାହେଲେ କ୍ୟାଲସିୟମ୍ର କେତେ 40 ଆଉ ବେରିୟମ୍ର କେତେ 37.3 ÷2 ଆଭରେଜ୍ ହେଲା, ଦୁଇଟା ମିଶାଇକି 2 ହରାଇଛି ତାହେଲେ କେତେ ହେବ 137.3 ÷2 28.6 28.6 ଯେଉଁଟାକି ପ୍ରାୟତଃ ପାଖାପାଖି ସମାନ ହେଲେ ପ୍ରାୟତଃ ପାଖାପାଖି ସହିତ କାହା ସହିତ ନା ଯେଉଁ 28.6 କେତେ ଇକ୍ୱାଲ୍ ଟୁ ନିୟରଲି ଇକ୍ୱାଲ୍ ଟୁ 87.6 ଯାହାକି କାର ନା କ୍ୟାଲସିୟମ୍ ଆଉ ବେରିୟମ୍ର ମିଶିଲା ପରେ କାହାର ହେଉଛି ଷ୍ଟ୍ରୋନ୍ସିୟମ୍ର ପାରମାଣବିକ ବସ୍ତୁତ୍ୱ ସହିତ କ'ଣ ହେଉଛି ସମାନ ହେଉଛି। ତେଣୁ ଏଇ ଯେଉଁ ସାରିଣୀ ଆମେ ଦେଖିଲେ କ'ଣ ହେଲା ତା'ର ସେ ଅନୁସାରେ ଦେଖିଲେ, ତେଣୁ ଗ୍ରୁପ୍ ବି ଆଉ ସିରେ କ'ଣ ହେଲା ସେମାନେ ଆମେ ଦେଖିଲେ ସେମିତି କ୍ଲୋରିନ୍ ଆଉ ବ୍ରୋମିନ୍ ଯଦି ନେବା ଏଇଟା କେତେ ହେଲା 35.5 କାହାର କ୍ଲୋରିନ୍ ଆଉ ଆୟୋଡ଼ିନ୍ର କେତେ ହେଲା 126.9 ବିଭକ୍ତକ 2 ଏ କେତେ ହେବ 44.4 ହେଲା। ଆପଣଙ୍କର ଆମେ ହେଲେ ଲିଥିୟମ୍ର କେତେ ପାରମାଣବିକ ବସ୍ତୁ ହେଲା ଆମମାନଙ୍କର 6.9 ଆଉ ସୋଡ଼ିୟମ୍ର ହେଲା କେତେ ପାରମାଣବିକ ବସ୍ତୁ ହେଲା 23.0 ଆଉ କାହାର ଆଉ ଗୋଟେ ହେଲା ପୋଟାସିୟମ୍ ଆର ହେଲା 39.39। ତେଣୁ ଆର ଲିଥିୟମ୍ ଆଉ ପୋଟାସିୟମ୍ ହାରାହାରି କେତେ ହେବ 22.9 ଯିଏକି କେତେ ପାଖାପାଖି ହେଉଛି 23 ସାଙ୍ଗରେ ଯେଉଁ 23ଟା ହେଲେ ଆଜି ପାରମାଣବିକ ସୋଡ଼ିୟମ୍ ସହିତ ସୋଡ଼ିୟମ୍ର ପାରମାଣବିକ ସହିତ ସମାନ ହେଉଛି।
ହେଲା କି। ତେଣୁ ସେତେବେଳେ ଯେଉଁ ଜଣାଇଥିବା ମୌଳିକ ମଧ୍ୟରୁ ଡୁବ୍ରିନ୍ କ'ଣ କଲେ, ସେତେବେଳେ ଯେଉଁ ଯେତିକି ଆମର ମୌଳିକ ସେତେବେଳେ ଜଣାଇଥିଲା ପାଖାପାଖି ପାଖାପାଖି ଯେତିକି ଯେତିକି ମୌଳିକ ସେମାନେ ଜାଣିଥିଲେ ପୁରାତନ କାଳରେ, ତାଦେହରୁ ସେ କେବଳ ଏ ତିନୋଟି ପାଇଲେ, ଲିଥିୟମ୍, ସୋଡ଼ିୟମ୍ ଆଉ ପୋଟାସିୟମ୍, କ୍ୟାଲସିୟମ୍, ଷ୍ଟ୍ରୋନସିୟମ୍, ବେରିୟମ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ହେଲା ଏ ତିନୋଟି ହିଁ ସେମାନେ ପାଇଥିଲେ ସେତେବେଳକୁ। ତେଣୁ ସେତେବେଳେ ଜଣାଇଥିବା ମୌଳିକ ମଧ୍ୟରୁ ଡୁବ୍ରିନ୍ କେବଳ ଏ ତିନୋଟି ଯାକ ଜାଣିଲେ। ତେଣୁ ସବୁ କ୍ଷେତ୍ରରେ ଏଭଳି ଟ୍ରାଏଡ଼, ତେଣୁ ଯେତେ ବି ମୌଳିକ ଆବିଷ୍କାର କରାହେଇଥିଲା ସେ ସମୟରେ ସବୁ ସବୁବେଳେ ଏଭଳିଆ ଟ୍ରାଏଡ଼ ବାଛିବା ସମୟ କେବଳ ତିନୋଟି ହିଁ ସେମାନେ ବାଛିଲେ, ଅଧିକ ଡୁବ୍ରିନ୍ ବାଛିପାରିଲେ ନାହିଁ, ହେଲା। ତେଣୁ କ'ଣ ହେଲା ନା, ଏଇ ଡୁବ୍ରିନ୍ଙ୍କ ଏହିପରି ଟ୍ରାଏଡ଼ ଶ୍ରେଣୀ ବ୍ୟବସ୍ଥାରେ କ'ଣ ହେଲା, ଉପାୟ ଦେଖାଗଲା ନାହିଁ, ମାନେ ତା'ର ୟୁଜ୍ ଆଉ ଦେଖାଗଲା ନାହିଁ। ତାପରେ କ'ଣ ହେଲା, ତାପରେ ଆସିଲେ କି ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ। ସେ ନ୍ୟୁଲ୍ୟାଣ୍ଡ ଜଣେ ଇଂଲଣ୍ଡର ଜଣେ ବୈଜ୍ଞାନିକ ହେଲା, ସେ କ'ଣ କଲେ ନା ମୌଳିକର ଧର୍ମ ସହିତ କ'ଣ କଲେ, ପାରମାଣିକ ବସ୍ତୁତ୍ୱର ସମ୍ପର୍କ କ'ଣ କଲେ, ତାଙ୍କର ସମ୍ପର୍କ ମୌଳିକ ଧର୍ମ ସହିତ ପାରମାଣିକ ସମ୍ପର୍କ ସେମାନେ କ'ଣ କଲେ କରିବା ପାଇଁ ଡୁବ୍ରିନ୍ଙ୍କ ଉଦ୍ୟମ ଅନ୍ୟ ବୈଜ୍ଞାନିକ କ'ଣ ଯେତେବେଳେ ଉତ୍ସାହିତ କରିଥିଲା, ସେତେବେଳେ କ'ଣ କଲେ ନା ଜନ୍ ନ୍ୟୁଲ୍ୟାଣ୍ଡ ମୌଳିକର ପାରମାଣିକ ବସ୍ତୁ ଆଧାର କରି ଏକ ସଜ୍ଜା କଲେ। ତେଣୁ ପାରମାଣିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସେ ମୌଳିକ ଗୁଡ଼ିକୁ ସଜାଇଲେ। ଆଚ୍ଛା, ପାରମାଣିକ କେମିତି ଯେମିତି ବଢ଼ୁଛି ସେହି ଅନୁସାରେ ସେ କ'ଣ କଲେ ସଜାଇବା ଆରମ୍ଭ କଲେ। ସବୁଠାରୁ କମ୍ ପାରମାଣିକ ବସ୍ତୁତ୍ୱର ମୌଳିକ ହାଇଡ୍ରୋଜେନ୍ ଆରମ୍ଭ ହେଲା, ହେଲା। ହାଇଡ୍ରୋଜେନ୍ ପାରମାଣିକ କେତେ କେତେ 1.7008। ତେଣୁ ହାଇଡ୍ରୋଜେନ୍ ଆରମ୍ଭ ହୋଇକି କେତେବେଳେ ଗଲା ନା 56ତମ ମୌଳିକ ଥୋରିୟମ୍, ଏଇଟା 56 56ତମ ସହିତ ତାହେଲେ କ'ଣ ଶେଷ କଲେ ସିଏ। ତାପରେ କ'ଣ ଲକ୍ଷ୍ୟ କଲେ ନା ପ୍ରତି ଅଷ୍ଟମ ମୌଳିକ ଧର୍ମ ପ୍ରଥମ ମୌଳିକ ଧର୍ମ ସହିତ ମେଳ ରହିଛି, କେମିତି ତାହେଲେ ଦେଖିବା। ତେଣୁ ସେ କ'ଣ କଲେ ନା ଏହାକୁ ସଙ୍ଗୀତର ଅଷ୍ଟକ ସ୍ୱର, ଅଷ୍ଟକ ସ୍ୱର ଆମେ ଜାଣିଛି ସଙ୍ଗୀତ ଯେଉଁ ଅଷ୍ଟକ ସ୍ୱର ହେଲେ ସାରେ ଗାମା ପାଧା ନିଶା, ହେଲା, ସାରେ ଗାମା ପାଧା ନି, ଏଇଟା ଅଷ୍ଟକ ସ୍ୱର। ତେଣୁ ସେ କ'ଣ କଲେ ନା ଏଇ ତେଣୁ ଏହାକୁ କ'ଣ କଲେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ ରୂପେ ଏଇଟା କ'ଣ ପରିଚିତ ହେଲା। ତେଣୁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଲିଥିୟମ୍ର ଧର୍ମ ସହ ଆମେ ଦେଖିବା, ଏଇଠି ମନେକର ଲିଥିୟମ୍ ଅଛି, ହେଲା, ଲିଥିୟମ୍ ମନେକର ଦେଖିବା ଲିଥିୟମ୍ କେତେ କାହା ତଳ ଅଛି, ରେ ତଳ ଅଛି। ତେଣୁ ସେ କ'ଣ କଲେ ନା ଲିଥିୟମ୍ ପରେ ସୋଡ଼ିୟମ୍ ହେଉଛି ତା'ର ଅଷ୍ଟମୂଳ, କେମିତି ନା ଲିଥିୟମ୍ ଯଦି ଆମେ ଧରିବା ଏଠୁ 1, ବେରିୟମ୍ 2, ବୋରନ୍ 3, କାର୍ବନ୍ 4, ନାଇଟ୍ରୋଜେନ୍ 5, ଅକ୍ସିଜେନ୍ 6, ଫ୍ଲୋରିନ୍ 7, ସୋଡ଼ିୟମ୍ ଲାଷ୍ଟ, ଏଇଟା 8 ନମ୍ବର ପଡ଼ୁଛି। ଏମିତି ଯଦି ଗଣିବା 1, ଏମିତି ଗଣିବା 1, 2, 3, 4, 5, 6, 7, ପୁଣି 8, ଏମିତି ଗଣା ହେବ ନା 8, 9, ଏମିତି ଗଣା ହେବ। ଲିଥିୟମ୍ ସହିତ କ'ଣ ହେଲା ନା ସୋଡ଼ିୟମ୍ ସହିତ ସେହିପରି ବେରିଲିୟମ୍ ଓ ମାଗ୍ନେସିୟମ୍ ଧର୍ମ, ଯଦି ବେରିଲିୟମ୍ ଦେଖିବା, ବେରିଲିୟମ୍ ହେଲା ଯଦି 1 ଧରିବା କେତେ ହେବ, ବେରିଲିୟମ୍ ଆଉ ମାଗ୍ନେସିୟମ୍ ସହିତ କ'ଣ ହେଉଛି ତା ସହିତ ଧର୍ମଟା କ'ଣ ହେଉଛି ଏକାବେଳେ ସେ ଦେଖିଲେ। ତେଣୁ ନ୍ୟୁଲ୍ୟାଣ୍ଡଙ୍କ ଦ୍ୱାରା ସଜ୍ଜିତ ମୌଳିକର ଏକ ଅଂଶ, ତେଣୁ ଆମେ ଏଇ ଯେଉଁ ସାରଣୀରେ ଆମେ ଏଠି ଦେଖୁଛୁ, ହେଲା କି। ତାପରେ କ'ଣ ହେଲା ନା ଏଇ ଶ୍ରେଣୀ ଗଠନ ସମୟ ତାପରେ ଦେଖାଗଲା କ'ଣ ନା ନ୍ୟୁଲ୍ୟାଣ୍ଡ ଅଷ୍ଟମ ନିୟମ କେବଳ କ୍ୟାଲସିୟମ୍ ପ୍ରଯୁକ୍ତ ପ୍ରଯୁଜ୍ୟ, ଏ ଯେଉଁ କ୍ୟାଲସିୟମ୍ ସହିତ ହିଁ ତା ଧର୍ମ ସବୁ ସମାନ ହେଉଛି, ଏଇଟା ହେଲା, ଆଉ ଆଗକୁ ସେ ବଢ଼ୁନି। ତେଣୁ କ୍ୟାଲସିୟମ୍ ପରେ ସେ ଯେଉଁ ଯାଉଟା ଆଉ ସହିତ ସମାନ ହେଉନଥିଲା। ତେଣୁ କ'ଣ କଲେ ନା ନ୍ୟୁଲ୍ୟାଣ୍ଡଙ୍କ ଧାରଣା ଦେଲା ଯେ ପ୍ରକୃତିରେ କେବଳ ସେ କ'ଣ କଲେ ପ୍ରସିପର ବହୁତ ଜୋରସେ କହିଲେ ନା ପ୍ରକୃତିରେ କେବଳ 56ଟି କ'ଣ ହେଲା ନା ମୌଳିକ ରହିଛି, ଏବଂ ଭବିଷ୍ୟତରେ ଆଉ କ'ଣ ହୋଇପାରିବନି, ଆଉ କୌଣସି ମୌଳିକର ଆବିଷ୍କାର ହେବ ନାହିଁ, ଏଭଳି ସେ କ'ଣ କଲେ ସେ କଥାଟା କହିଲେ। ତେଣୁ ପରବର୍ତ୍ତୀ ସମୟରେ ଅନେକ ମୌଳିକ, କିନ୍ତୁ ଏଇଟା ସତ ନୁହଁ, ତ ଆମେ ଜାଣିଲେ 118ଟି ମୌଳିକ ଅଛି, ତାମାନେ ତାଙ୍କ ଯାହା ନ୍ୟୁଲ୍ୟାଣ୍ଡ କଲେ ସେଇଟା ଭୁଲ ଅଛି। ତେଣୁ ଯାହା କହିଲେ ବହୁତ ଯେହେତୁ ଅଧିକ ପ୍ରକାରର ମୌଳିକ ସବୁ ଉଦ୍ଭାବନ ହେଲା, ତେଣୁ ସେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ ଖାପ ଖାଇଲା ନାହିଁ। ତେଣୁ କ'ଣ କଲେ ନା ତାଙ୍କ ସାରଣୀରେ, ତାପରେ ଆମେ ଯଦି ଦେଖିବା ତାଙ୍କ ସାରଣୀରେ କ'ଣ ଦେଖିଲେ ନା କେତେଟି ମୌଳିକ ଏକ ସ୍ଥାନରେ ରହୁଛି, ମନେକର ଦେଖିବ କୋବାଲ୍ଟ ଆଉ ନିକେଲ ଏ ଗୋଟେ ସ୍ଥାନରେ ରହୁଛି, ମନେକର ଗୋଟେ ସ୍ୱର ସାର ସ୍ୱର ତଳେ ରହୁଛି। ତେଣୁ ଆଉ କିଛି ଦେଖିବ କୋବାଲ୍ଟ ଆଉ ନିକେଲ ଏକ ସ୍ଥାନରେ ଯେମିତି ରହୁଛି ସେମିତି, ଆଉ କିଛି ଅଛି କି ସେରିୟମ୍ ଲାନ୍ଥାନିୟମ୍ ସେମିତି ଆ ତଳେ କ'ଣ ଗୋଟେ ସ୍ଥାନରେ ରହୁଛି, ଫ୍ଲୋରିନ୍ କ୍ଲୋରିନ୍ ବ୍ରୋମିନ୍ ଧର୍ମ କୋବାଲ୍ଟ ନିକେଲ ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଯଦି ଦେଖିବା କେଉଁଟା ହେଲା ଫ୍ଲୋରିନ୍, ଫ୍ଲୋରିନ୍ ବ୍ରୋମିନ୍ ଆ ସହିତ ଏଇଟା ଦେଖିବ ଗ୍ୟାସ୍ ଦେଖିଲେ ଏଇଟା ଗୋଟେ ମେଟାଲ, ତେଣୁ ଏହା ଧର୍ମ ଯେହେତୁ ପୁରା ଅସମାନ, ତେଣୁ ଆମେ ଦେଖିଲେ ଇଏ ଗୋଟେ ଗୋଟେ ସା ତଳେ ରହୁଛି, ତେଣୁ ଏମାନେ କ'ଣ ହେଲା ତାଙ୍କର ଡିମେରିଟ୍। ତେଣୁ ସେ କ'ଣ ସେମିତି ଆଇରନ୍ ଧର୍ମ କୋବାଲ୍ଟ ଆଉ ନିକେଲ ଧର୍ମ ସହିତ ସାମଞ୍ଜସ୍ୟ ଥିଲେ ମଧ୍ୟ ଏହାକୁ କ'ଣ କଲା ନା ଏ ଯେଉଁ ଆଇରନ୍ଟାକୁ କୋବାଲ୍ଟ ଆଉ ନିକେଲ ଠାରୁ କ'ଣ ବହୁତ ଦୂରରେ ରଖାହେଇଛି, ଏଠି ସା ତଳେ ରହିଲା ବେଳକୁ ଏଇଟା କ'ଣ ରହୁଛି ନିଁ ତଳେ ରହୁଛି। ତେଣୁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ କେବଳ
हल्का मौलिक बा लाइट एलिमेंट उपरे कार्य ही कला आउ कोई हेवी एलिमेंट उपरे किछ कार्य कला नाही। तो आज हमें एपर्यंत कौन जानले ना आम दीटा वैज्ञानिक मानकर मौलिक गुड़ केमती से सजेले विषय जानले। गोटे डुबेरिन मौलिक डुबेरिन से कमी कले ट्राएड श्रेणीकरण करते आउ गोटे न्यूलैंड अष्टम नियम से आम देखले बहुत प्रकार त्रुटि देखले जो जो मौलिक गुड़क सजाड़े भितर आम देखले बहुत प्रकार त्रुटि रही तेणु ये त्रुटि को समाधान करने आम नेक्स्ट क्लास पढ़ा जे मेंडेलीव आउ मॉडर्न पीरियोडिक टेबुल तार विषय आम पढ़ा केमती पीरियोडिक टेबुल से जहाँ देवे से जो त्रुटि से मैंने डुबेरिन आउ न्यूलैंड करते त्रुटि को सुधारी पार कि तेनाली परवर्त क्लास जानवा।